ନମସ୍କାର ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ନୂଆ ଜୀବନ ନୂଆ କଥା ମାଧ୍ୟମରେ ମୁଁ ଛୋଟ ଛୋଟ ଓଡ଼ିଆ କାହାଣୀ ଆପଣମାନଙ୍କ ସହିତ ବାଣ୍ଟିବି ଏବଂ ଆଶା କରୁଛି ଏହି ଛୋଟ ଛୋଟ କାହାଣୀରେ ଥିବା ଛୋଟ ଛୋଟ ବାର୍ତ୍ତା ଆପଣଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆପଣ ଚେଷ୍ଟା କରିବେ ସେଇ ଛୋଟ ଛୋଟ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଜୀବନର ପଥରେ ଚଳିବାକୁ ହେଲେ କେତେ ଯେ ସଂଘର୍ଷ ପଡ଼ିବାକୁ ପଡ଼େ, ଆଉ ସେଇ ସଂଘର୍ଷକୁ ଜିତିବାକୁ ହେଲେ ଆମକୁ ସାହସ ଓ ଧୈର୍ଯ୍ୟ ଆବଶ୍ୟକ ହୋଇଥାଏ। ସେଇଥିପାଇଁ ତ ଆମେ ସମସ୍ତେ ଧୈର୍ଯ୍ୟବାନ ହେବା କଥା। ଧୈର୍ଯ୍ୟହୀନ ଜୀବନ ମୃତ ସମାନ। ଧୈର୍ଯ୍ୟ ଥିଲେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଜୀବନର କୌଣସି ପରିସ୍ଥିତିରେ ଯଦି ଆମେ ଅସୁବିଧାରେ ପଡ଼ିଥାଉ, ସେତେବେଳେ ଆମ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରଥମଟି ହେଲା ଆମେ ନିଜ ଜୀବନକୁ ବାଜି ଲଗାଇ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରିବା, ନଚେତ୍ ଆମେ ନିଜେ ବଦଳିଯିବା। ଆଜି ସେଇ ବାର୍ତ୍ତାଟିକୁ ନେଇ ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ କାହାଣୀ କହିବି। ଆଶା କରୁଛି ଆପଣଙ୍କୁ ଏଇ କାହାଣୀ ଭଲ ଲାଗିବ। କାହାଣୀର ଶୀର୍ଷକ ହେଲା ସହି ସହି ବଦଳାଇ ଦେଲି। ଥରେ ଜଣେ ବାବାଜୀ ଥିଲେ। ତାଙ୍କର ସବୁଠାରୁ ବଡ଼ ବଦ୍ଗୁଣ ଥିଲା ଦୁଇଟି। ତାହା ହେଲା କ୍ଷଣିକ କୋପ ଏବଂ ଅନ୍ୟର ତ୍ରୁଟି ଖୋଜିବା। ତେଣୁ ସେ ସର୍ବଦା ଚିଡ଼ି ଚିଡ଼ି ହୋଇ ରହୁଥିଲେ, କାରଣ ସବୁବେଳେ ଅନ୍ୟର ଭୁଲ ତାଙ୍କ ଆଖିରେ ପଡ଼ୁଥିଲା। ଥରେ କେମିତି କେଜାଣି ସଂଯୋଗବଶତଃ ବାବାଜୀ ଜଣେ ତରୁଣୀଙ୍କୁ ଭେଟିଲେ ଏବଂ କିଛି ଦିନ ଭିତରେ ସେ ତାକୁ ବିବାହ ମଧ୍ୟ କଲେ। ବାବାଜୀଙ୍କ ଜୀବନ ଏଣିକି ଟିକିଏ ସୁରୁଖୁରୁରେ ଗଡ଼ିବାକୁ ଲାଗିଲା। ଯେଉଁ ସବୁ କାମ ଲାଗି ସେ ହଇରାଣ ହେଉଥିଲେ, ସେ କାମ ସବୁ କରିବାକୁ ଏଣିକି ଜଣେ ଆସିଯାଇଥିଲା। କିନ୍ତୁ ପ୍ରକୃତି କି ସହଜେ ଯାଏ? କିଛି ଦିନ ପରେ ବାବାଜୀ ପୁଣି ସେମିତି ହେଲେ। କିନ୍ତୁ ବାବାଜୀଙ୍କ ପତ୍ନୀ ଜଣେ ଅସାଧାରଣ ନାରୀ ଥିଲେ। ସେ ଥିଲେ ଅସମ୍ଭବ ଭାବେ ଧୈର୍ଯ୍ୟଶୀଳା ଏବଂ ସହନଶୀଳା। ବାବାଜୀଙ୍କ ଗଞ୍ଜଣାକୁ ସେ ନୀରବରେ ସହିଯାଉଥିଲେ। ଅନେକ ଦିନ ଏମିତି ବିତିଯାଇଛି। ବାବାଜୀ ସବୁଦିନ କିଛି ଭୁଲ ଦେଖାଇ ଗାଳିମନ୍ଦ କରୁଥିଲେ ଓ ତାଙ୍କ ପତ୍ନୀ ନୀରବରେ ସହିଯାଉଥିଲେ। କିନ୍ତୁ ଦିନେ ହଠାତ୍ ବାବାଜୀଙ୍କର ମନେ ହେଲା ଯେମିତି ସେ କେବଳ ଜଣେ ପଥରକୁ ହିଁ ଗାଳି କରୁଛନ୍ତି। ଏସବୁ ଏତେ ଅକାରଣ ଲାଗିଲା ଯେ ସେ ମଧ୍ୟ ଆଉ କିଛି ନ କହିବା ପାଇଁ ସ୍ଥିର କଲେ। ସେ ମଧ୍ୟ ଏବେ ଚୁପ୍ ହେବାକୁ ଲାଗିଲେ। ଏମିତି କିଛି ଦିନ ଗଲା ପରେ ଦିନେ ପତ୍ନୀ କହିଲେ, ତୁମେ ଆଉ ରାଗୁନାହଁ କାହିଁକି? କିଛି କହୁନାହଁ କାହିଁକି? ବାବାଜୀ କହିଲେ, ତୁମକୁ କହି ତୁମଠାରୁ କିଛି ପ୍ରତିକ୍ରିୟା ନ ପାଇବାରୁ ଲାଗିଲା ଯେମିତି କାନ୍ଥକୁ କହୁଛି। ତେଣୁ ତୁମକୁ କହିବା ଅକାରଣ ବୋଲି ଭାବି କହିବା ଛାଡ଼ିଦେଲି। ଗୋଟେ ନିର୍ଜୀବକୁ କହିବା ଯାହା, ଗୋଟେ ପଥର ସହିତ କଥା ହେବା ଯାହା, ତୁମ ସହିତ କଥା ହେବା ଠିକ୍ ସେଇଆ ଲାଗିଲା ମୋତେ। ସେଇଥିପାଇଁ ତୁମକୁ ଗାଳି କରିବା ବି ବନ୍ଦ କରିଦେଲି। ବାବାଜୀଙ୍କ ପତ୍ନୀ ହସିଲେ ଓ ଧୀର ଭାବେ କହିଲେ, ତୁମେ କିଛି କହି କହି ବଦଳିଲ ନାହିଁ, ଅଥଚ ମୁଁ ସହି ସହି ତୁମକୁ ବଦଳାଇ ଦେଲି। ଦର୍ଶକ ବନ୍ଧୁ, ଆମେ ଏହି କାହାଣୀରୁ ଶିଖିବାକୁ ପାଇଛୁ ଯେ କହିବା ଲୋକଠାରୁ ସହିବା ଲୋକ ହେଉଛି ବଡ଼ ମହାନ। ଏବଂ ବାବାଜୀଙ୍କର ପତ୍ନୀଙ୍କ ପାଖରେ ଏତେ ଧୈର୍ଯ୍ୟ ଥିଲା ବୋଲି ସେ ତାଙ୍କ ସ୍ୱାମୀ ବା ବାବାଜୀଙ୍କୁ ସେଇ ଗୁଣରେ ଜିତି ପାରିଥିଲେ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିବ ଏବଂ ଏହି କାହାଣୀ ଶୁଣିଲା ପରେ ଆପଣ ନିଶ୍ଚୟ କିଛି ଶିକ୍ଷା ଲାଭ କରିଥିବେ। ଧନ୍ୟବାଦ।